ଆପଣମାନେ ଯଦି ପାର୍ଟ ୱାନ୍ଟା ଦେଖି ନାହାନ୍ତି ତାହେଲେ ଏବେ ଯାଇ ଦେଖନ୍ତୁ, ନହେଲେ ଆପଣମାନେ ପାର୍ଟ ଟୁରେ କିଛି ବୁଝିପାରିବେନି। କେହି ନାହିଁ, ଏତେ କେନେ ଡର ଲାଗୁଛି ମୋତେ। ଛତର ଖାଇ କାଠଟା ବେଳେ ଏଠି ଆଇଛୁ ଯେ, ମୋ ଚା କରିକି ଦବୁନି କି? ଗଣ୍ଡି ହଲୁନି ଦେଖ, ହାଇଲୋ ବେ ବୁଧିଆ, ତୁ ଏରକ ଶାଢୀ ଗଲେ ପିନ୍ଧିଛୁ କି? ଯାତ୍ରା ବାଟରେ ଏରକ କେବେ ଢୁଇଲୁନି? ଶାନ୍ତି, ମୋ ଛତା କାହିଁ? ହଁ କିସ କହୁଛୁ ରେ? ମୋ ଛତା କାହିଁ ଶାନ୍ତି? ଆଚ୍ଛା ହଁ, ମାକୁ ନାଇଁ ନା ଧରିକି ଡାକିଲାନି, ଆଣ ତ ମୋ ଠେଙ୍କଟା କଡ଼ ହେଲା ଯେ ପୁରୀ ରେ। ହ୍ୟାଲୋ ଭାଇ ଆଉ ଭଉଣୀ ମାନେ, ଆପଣ ମାନଙ୍କୁ ମୁଁ ଆଜି ଗୋଟେ ବହୁତ ବଢିଆ ଜାଗା ସଜେଷ୍ଟ କରିବା ପାଇଁ ଯାଉଛି, ଯାହାର ନାଁ ହଉଛି ୱାନ୍ଏକ୍ସପେକ୍ଟ। ମୁଁ ଆଉ ମୋ ଭାଇ ସେଠି ସବୁବେଳେ ଖେଳୁ, ଜାଣିଛନ୍ତି କାହିଁକି? କାହିଁକି ନା ଆଜିକାଲିକା ଜମାନାରେ କାହା ଉପରେ ବି ଟ୍ରଷ୍ଟ କରିବା ବହୁତ କଷ୍ଟ, ଆଉ ସାବଧାନ ରହିବା ତ ବହୁତ ହି ବେଶୀ ଦରକାର। କିନ୍ତୁ ୱାନ୍ଏକ୍ସପେକ୍ଟ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଟା ବହୁତ ଟ୍ରଷ୍ଟେବଲ, ଆଉ ଆପଣମାନଙ୍କୁ ଜମା ବି ଟେନସନ ନେବାର ଦରକାର ପଡ଼ିବନି। ଏଠି ଆପଣଙ୍କୁ ବହୁତ ହି ଅଲଗା ଅଲଗା ପ୍ରକାର ଗେମ୍ସ ଖେଳିବାକୁ ମିଳିବ, ସ୍ପୋର୍ଟସ ବେଟିଂ, ୱାନ୍ଏକ୍ସ ଗେମ୍ସ, 30+ କାସିନୋ ଗେମ୍ସ, ଆଉ ତା ସହିତ ବ୍ଲାକ୍ ଜେକ୍, ରୋଲେଟ୍, ବାରାକେଟ୍ ଓ ପୋକର ଭଳି ଗେମ୍ସ ଖେଳିବାର ମୌକା ମିଳିବ। ଆପଣ ଏଠି ବାସ୍ ଗେମ୍ସ ଖେଳିକି ବହୁତ ସାରା ଟଙ୍କା ଆର୍ନ କରିପାରିବେ, ଆଉ ସେ ଟଙ୍କାକୁ ବହୁତ ହି ସହଜରେ ୱିଡ୍ର କରିପାରିବେ। ବାସ୍ ୱାନ୍ଏକ୍ସପେକ୍ଟ ହି ଗୋଟେ ଏମିତି ପ୍ଲାଟଫର୍ମ ଯାହା ଉପରେ ମୁଁ ଆଖି ବନ୍ଦ କରିକି ଭରସା କରିପାରିବି। ଆଉ ମୋର ଫେଭରେଟ୍ ଗେମ୍ ତ କ୍ରାସ୍ ଗେମ୍, କାହିଁକି ନା ଏଇଟା ଏତେ ସିମ୍ପଲ, ଆଉ ଏଠି ବହୁତ ସାରା ଟଙ୍କା ବି ଇନକମ୍ କରିପାରିବେ। ମୁଁ ତ ଆପଣମାନଙ୍କୁ ୱାନ୍ଏକ୍ସପେକ୍ଟ ବହୁତ ଷ୍ଟ୍ରଙ୍ଗଲି ସଜେଷ୍ଟ କରୁଛି, ତାହେଲେ ଡେରି କ'ଣ ପାଇଁ, ଡେରି କରନ୍ତୁ ନାହିଁ। ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ, ଆଉ ନିଜ ଫାର୍ଷ୍ଟ ଡିପୋଜିଟ୍ରେ 150% ବୋନସ୍ ପାଆନ୍ତୁ। ଆଉ ଯଦି ଆପଣ ମୋର ଏଇ ପ୍ରୋମୋ କୋଡ଼୍ଟିକୁ ୟୁଜ୍ କରିବେ ତ ଆପଣମାନଙ୍କୁ 150 ଫ୍ରି ସ୍ପିନ୍ସ ବି ମିଳିବ। ଏଇ ସୁବର୍ଣ୍ଣ ସୁଯୋଗଟିକୁ ଛାଡ଼ନ୍ତୁ ନାହିଁ, ବ୍ୟବହାର କରନ୍ତୁ। ମା
ଶାନ୍ତି ଓ ଆ ଗାଇଲୁ ଓ ପ୍ରଥମରୁ ଶେଷ ଯାଏ ଡାକୁନୁ ଅନାନେ ମନା ନାଗିନା ମୋର ସବୁଠି ଚିହ୍ନା ବୁଝିବା ପିଲା ହେଇଥିଲେ ଠିକ କି ବୁଝିବୁ ଆଉ ବୁଝି ନ ପାରିଲେ ବୁଝି ନ ପାରିଲେ ରଙ୍ଗ ରଙ୍ଗ ରଙ୍ଗିଲା ମନର ମହିନା ତତେ ଦେଖିଲା ଦିନ ଉଡ଼ିଗଲା ଚେହେରା ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା ମୋତେ ପାଗଲ କଲୁ ହଜେଇ ଦେଲୁ ରତ୍ନ ଫସେଇ ଦେଲୁ ହଇଲ ଜ୍ୟୋତି ମାଷ୍ଟ୍ରାଣୀ ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲି ଯିବୁ ବାବା ଇଏ ସିଏ ନୁହେଁ ଭଗିଆ ଆଇନ କାନୁନ ସବୁ ଠିକ ଅଛି ତ ହଁ ବାବା ସେ ସବୁ ଠିକ ଅଛି ନୋ ନାନୀ ଦେଖ ତୋ ଲାଗି ଅଣ୍ଡାଇ ଅଣ୍ଡାଳି ୱାର୍ଲଡ ୱାଇଡ୍ ଫେମସ୍ ରଙ୍ଗିଲା ବାବାଙ୍କୁ ନେଇକି ଆସିଛି ଆଉ ତାଙ୍କୁ ବେଶଭୂଷା ଦେଖି ତୁ ଜାଣିପାରୁଥିବୁ ସେ କେତେ ପାୱାରଫୁଲ ଲାଗୁନି ମାନେ ବାବା ଭଳିଆ ଓହୋ ମାଉସୀ ଆମେ ଯଦି ୟୁନିଫର୍ମରେ ଆସିବୁ ଭୂତମାଣ୍ଡରେ ପଳେଇ ଯିବେନି ପାଞ୍ଚ ବର୍ଷରେ ଥରେ ଏମିତି ଅମାବାସ୍ୟା ରାତି ଆସେ ଜଲ୍ଦି ଚାଲ ପୂଜା କରିଦେବା ନହେଲେ ଆଉ ପାଞ୍ଚ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ରୁଦ୍ର ନାରାୟଣ ରାୟ ବାହାଦୁର ସେଦିନର ସେ ଜାପଡ଼ାଟା କଥା ଆଜି ବି ମନେ ପଡ଼ିଯାଉଛି ଓହୋ ବାବା ଏଗେନ୍ ମିଷ୍ଟେକ୍ ଇଏ ସିଏ ନୁହେଁ ହଁ ନାନୀ ଆଇନ କାନୁନ ସବୁ ଠିକ ଅଛି ତ ହଁ ହଁ ବାବା ସେ ସବୁ ଠିକ ଅଛି ପୂଜା ଆରମ୍ଭ କରିବା ଓଂ ହିଳିଂ କିଳିଂ ଚାମୁଣ୍ଡାୟ ନମ ଓଂ ଏରିଂ ଭେରିଂ ପପ ପ ଓଂ ଏରିଂ ଭେରିଂ ପପ ପ ଓଂ ଏରିଂ ଭେରିଂ ପପ ପ ଏ ଦୁଷ୍ଟ ନାରୀ କିଏ କିଏ ତୁ
ସେ ଜ୍ୟୋତି ମାଷ୍ଟ୍ରାଣୀର ପୁଅ ଦେହକୁ କାହିଁକି ଆସ ତୁ ସେ ଇନ୍ଦ୍ରଜିତ ଛୋଟରାୟର ସାନ ବୋହୂ ନା କହ କହ ତୁ କିଏ କହ ତୁ କିଏ ଆଜି ଅମାବାସ୍ୟା ରାତିରେ ମୋ ପୂଜା ସଫଳ ହେଲେ ମୁଁ ଆଉ ଏକ ନୂଆ ସିଦ୍ଧି ହାସଲ କରିବି ତୁ ମୋତେ ବହୁତ ହାଲକାରେ ନେଇଯାଇଛୁ ତୁ ମୋତେ ଜାଣିନୁ ତିନି ବର୍ଷ ତଳ କଥା ଯେତେବେଳେ ସେ ଦାସହର ବାଡ଼ିରୁ ଯାଇକି ପେଡ଼ା ଛୋଉଥିଲୁ ପେଡ଼ା ପଡ଼ିକି ତୋ ମୁଣ୍ଡ ଫାଟି ଯାଇଥିଲା ସେଇ ଦିନ ମୁଁ ମରିଥିଲି ତୁ ମୋତେ ଜାଣିନୁ ମୁଁ କରେ ଜାଗିଆଣି ଜାଗିଆଣି ଦେବି ତୋତେ କିଛି କାକୁଳ ପାକୁଳ ନୁହଁ ତୁମ ବୁଦ୍ଧିଆ ତମେ ଠିକ ହେଇଗଲ ମାଆକୁ କାହିଁକି ଡାକୁଛ ଏସବୁ ଯାହା ବି ଯାତ୍ରା କରୁଛି ଖାଲି ତୁମ ପାଇଁ ମୁଁ ସିନା ଡରିକି ମା ମୁହଁରେ କିଛି କହିପାରେନି ମାନେ ତମ ଦୁଃଖ ବି ଦେଖିପାରେନି ତାହେଲେ କ'ଣ ଏଗୁଡ଼ା ସବୁ ଡ୍ରାମା ଥିଲା ହଁ କେତେ ଖରାପ ସ୍ୱପ୍ନ ଥିଲା ଲୋ ମା ରଙ୍ଗ ବୁଢ଼ି ହେଲା ଜଗଣି ଖାଇ ତତେ ଗୋଟେ ଚାହା ଆଣିବାକୁ ଆଉ କେତେ ଯୁଗ ଲାଗୁଛି ବା ହଇରେ ବୁଦ୍ଧିଆ ପୁଳା ଅଙ୍ଗାରିଆ ସେ ଜଙ୍କ ବୁଡ଼ିକି ସେ ଉପରକୁ ଯାଇକି ପାଇଆରୁ ଡାଇଆ ହେଇଗଲା ଘୋଡ଼ା ମୁହା ମୁଁ ତତେ ଜନ୍ମ କରିଥିଲି ନା ତୁ ମୋତେ ଜନ୍ମ କରିଥିଲୁ ରେ ତୋ ମା ସାଙ୍ଗରେ ଏତେ ଯାତ୍ରା କରିଥିଲୁ ଆରେ ଆଉ କଣ କରିଥାନ୍ତି ତତେ ତ ଯେତେ ଭଲରେ ବୁଝେଇଲେ ବି ବୁଝି ଆସୁନଥିଲା ଦେଖ ବୋଉ ଆଜିକାଲିର ଏ ବୋହୂମାନେ ଆଉ ସେ ପୁରୁଣା ଶାଶୁ ଅତ୍ୟାଚାର ସହିପାରିବେନି ତତେ ଯେତେବେଳେ ଜେଜେମା ଏତେ କଷ୍ଟ ଦେଉଥିଲା ତତେ କେମିତି ଲାଗୁଥିଲା କହ ଆରେ ଯୁଗ ହିସାବରେ ବି ଆମକୁ ଆମ ଚିନ୍ତାଧାରାକୁ ତ ପରିବର୍ତ୍ତନ କରିତେ ପଡ଼ିବ ନା ବୋଉ ମୁଁ ବି କାହାକୁ କହୁଛି ଶୁଖିଲା ଗଣ୍ଡ ଛାତ୍ର ବୋହୂମା ମୁଁ କ'ଣ କହୁଥିଲି କି ଯାହା ହବାର ଥିଲା ତ ହେଇଗଲାନି ତୁ ଆଜିଠୁ ମୋ ବୋହୂ ନୁହଁ ତୁ ହେଲୁ ମୋ ଝିଅ ତତେ କିଛି କାମ କରତେ ହେବନି ସବୁ କାମ ମୁଁ କରିଦେବୁ ତୁ ବା ସକାଳେ ଉଠିକି ଘରଟା ଝାଡ଼ୁ ମାରିଦେବୁ ମୋତେ ଚାହା ଦେଇଦେବୁ ଆଉ ବାସନଟା ମାଜିଦେବୁ ଲୁଗା ତେରକ ସଫା କରିଥାନ୍ତି ସେଇଟା ସଫା କରିବୁ ତୁ ସବୁଦିନ ହେଲା ଆଉ ରହିଲା ଖରାବେଳେ ରାତିର ସଞ୍ଜବେଳେ ଖାଇବା ବନେଇବାଟା ସେଇଟା ତୁ ବନେଇଦେବୁ ହେଲା ଆଉ ରାତିରେ ମୁଁ ଟିକେ ଗୁଡ଼ଟା ମୁଡ଼ିଦେବୁ ହେଲା ଆଉ ସଞ୍ଜବେଳେ ଟିକେ ସନ୍ଧ୍ୟାଟା ଦେଇଦେବୁ ମନେ କରିକି ଶାନ୍ତି ବୋଉ ଆଉ ମୋ ଭିତରେ ସବୁ ଫଇସଲା ହେଇଗଲାଣି ମୁଁ ପୁରା ବଦଳି ଗଲି କି ଆରେ ମୁଁ ତ କିଛି କହିନି ତାହେଲେ କିଏ କହିଲା ମୋ ନା ରଙ୍ଗଲତା ଯେ ନ ମାରିବ ମୋ କଥା ମାରି ମାରି କହିଦେବି ତା ପଛ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କେହି କମେଣ୍ଟ କରୁନାହାନ୍ତି ଜମା ବି ଭଲ ଲାଗୁନି ଆଉ ଲାଇକ୍ ନିହାତି କରିବେ ଆଉ ଓଡ଼ିଆ ଝିଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟିଟାକୁ ନିହାତି ବଜାଇବେ ବାବା ରଙ୍ଗ ରଙ୍ଗ